ଆଜି ଶୁଣିବା ଉପନ୍ୟାସ ହରିଜନ ଭାଗ 10। ଉପନ୍ୟାସିକ ଗୋପୀନାଥ ମହାନ୍ତି। ପୁନି ବୋଉ ହାଲା ଉଠେଇଛି। ମେହେନ୍ତର ସାହି ଉଠେଇ ଦେବାକୁ ବିଚାର ଚାଲିଲାଣି। ପୁନି ବୋଉର ଘର ଆଗରେ ଭିଡ଼ ବସିଛି। ସଞ୍ଜ ପାଖ ପରିଷ୍କାର ପରିଚ୍ଛନ୍ନ ହୋଇ ସଫା ଲୁଗା ପିନ୍ଧି ମୁଣ୍ଡରେ ସୁନ୍ଥା ଚିକି ଚିକି କରି ସ୍ତ୍ରୀ ଲୋକମାନେ ବସି ଆଲୋଚନାରେ ଯୋଗ ଦେଉଛନ୍ତି। ରଙ୍ଗ ଟଭା କଜଳମତି ଯାଇକଡ଼ି ଓ ଅନ୍ୟମାନେ କେତେ ମନର ଉଗ୍ରଭାବ ସହଜରେ ପ୍ରକଟେଇବାକୁ ତୁଣ୍ଡର ଉପାୟ ସେମାନଙ୍କର ଅସଭ୍ୟ ଖାଳି କଟା ସମ୍ପା ହାଉ ହାଉ। ଲୋକେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ପିଠି ଉପରେ ପତ୍ର ଝଡ଼ି ପଡ଼ିଲେ ଆକାଶ ଭାଙ୍ଗି ପଡ଼ୁଛି ବୋଲି ପୁନି ବୋଉ ଛାନିଆ ହେଉଛି। ମାଟି ଘରର କାନ୍ଥ ଓ ଛପର ଇଟା ଘର ମଝିରେ ସାଇ ଖଣ୍ଡିକର ଅବସ୍ଥିତ। ସାମ୍ନାରେ ବଡ଼ ସଡ଼କ ଓ ପଛଆଡ଼େ ମଣିଷ କିଲିବିଲି ଗେଞ୍ଜା ଗେଞ୍ଜି ଘର ସବୁ। ଜିଅନ୍ତା ମଣିଷ ଆଖିରେ ଏସବୁ ନିଦା ଜିନିଷ। ଧୂଆଁ ନୁହେଁ, ବାମ୍ଫ ନୁହେଁ ଯେ କାହାରି ଖିଆଲରେ ଉଡ଼ି ଚାଲିଯିବ। ପୁନି ବୋଉର ମାୟାବାଦୀ କାହାରିକୁ ପରତେ ହେଉନାହିଁ। ତେଣୁ ସେ ଅନୁପସ୍ଥିତ। ଶତ୍ରୁ ଗୋଷ୍ଠୀ ଉଦ୍ଦେଶ୍ୟରେ ଆହୁରି ଟାଣୁଆ ଗାଳି ବରଷି ଆପଣା ଯୁକ୍ତିର ଜୋର ବଢ଼ଉଛି। କଜଳମତି କିମ୍ବା ଯାଇକଡ଼ାକୁ ହୁରୁଡ଼ଉ ନାହିଁ, କହୁନାହିଁ ଅନ୍ୟ ଦିନ ପରି ଯେ ତା ଘରେ ବଢ଼ିଲା ଝିଅମାନେ ବଜାରୀ ଲୋକ ତା ଘରକୁ ଆସିବା ସେ ପସନ୍ଦ କରୁନାହିଁ। ବକ୍ତୃତା ଦେଉ ଦେଉ ସେ ନେତାପଣର ଆତ୍ମପ୍ରସାଦରେ ବଡ଼ ହୋଇଯାଇଛି। ଆପଣାର ସ୍ୱାର୍ଥ ପାଶୋରି ସମସ୍ତଙ୍କ ସଙ୍ଗେ ଏକ ହୋଇ ବିପଦ ଦଳ ବିରୁଦ୍ଧରେ ମତ ସଂଗ୍ରହ କଲାପରି ପାଟି କରୁଛି। ଶୁଣୁଛୁ ଲୋ ଗଜଳମତି, ଶୁଣୁଛୁ ଲୋ ଯାଇକତି, ଏଇ ନିଆଁ ନାଗାଙ୍କର ମନ ଏତେ କଥା ଅଛି। ଆମେ ତାଙ୍କର ଏତେ ସେବା କରୁଛୁ, ସେମାନେ ଚକ୍ର ବୁଲାଉଛନ୍ତି ଆମକୁ ଏଠି ତଡ଼ିଦେବେ ବୋଲି। କ'ଣ ପଚାରୁଛ? ତୁ କାହିଁକି ନାଗୁଛୁ ମାଉସୀ? ଖାଲି କହିଦେଲେ ହେଇଗଲା। ଏ ମନ ତ ଖୋଜୁଥାଏ ସବୁ କଥା କରିବାକୁ, କେଉଁଠି ହେଇଯାଏ। କହିବୁ ନାହିଁ, ଛାତିରେ ଚଢ଼ି ଜିଭ ଉଟାରେ ଆଣିମୁ। କାହାରି ଆମେ ଖାଉନାହୁଁ ନା ଧାରୁ। ହଉ 10 ଲୋକ ବସି ବେଳେ ନିଶାପ କରିବେ ନାହିଁ କି କିଏ ଆଗ କ'ଣ କରୁଛି କରୁ। ସନିଆ ବାଟରେ ବୁଲୁଥିଲା, କୁଦି ଆସି ବତା ଖଣ୍ଡେ ଧରି ପାଟିକଲା। ଆମେ ସବୁ ଥାଉ। ପୁନି ବୋଉ ଘୂରି ହୋଇ ବଳିଗଲା। କାନ୍ଥକୁ ଆଉଜି ବସି ଧକେଇ ହେଲା। କଜଳମତି ପୁନି ପାଖକୁ ଆସି କହିଲା, କ'ଣ ସବୁ ବେଳେ ଘର କଣରେ ପଶିଛୁ ମ, ପଦାକୁ ବାହାରିବୁ ନାହିଁ। ରଙ୍ଗ ଟଭା କାନ ପାଖେ ଫୁସ୍ଫୁସ୍ ହେଲେ, କହିଲେ କାଲିଠୁ କାମକୁ ଯିବୁଠି? ବୋଉକୁ କହ। ମଲା ଛପରି ହେଉଛୁ, ବୋଉକୁ କହ। କାହିଁକି? ଆଉ ପିଲା ହୋଇଛୁ କି? ହେ ମାଉସୀ, କାଲି ପୁନିକୁ ନେଇ ଆମେ କାମକୁ ଯିବୁ। କୋଉ ବାବୁ ତମକୁ କ'ଣ କହିଲା ପଚାରି ଆସିବୁ। ଜେମା ଘାଲେଇ ପଡ଼ିଛି। ଦୁର୍ବଳ ଦେହରେ ବହୁତ ପକିଲା ପରେ ସେ କ୍ଳାନ୍ତ। ଘର ଭିତରେ ଫୁସ୍ଫୁସ୍ କଥା ହସାହସି ଚାଲିଛି। ପଞ୍ଝାଏ ବସି ପୁନିକୁ ଖଣ୍ଡିଉଡ଼ା ଶିଖଉଛନ୍ତି। ସଞ୍ଜ ପଡ଼ିଲାଣି। ପୁନି ବୋଉ କହିଲା, କିଲୋ ତମେ ସବୁ ବସିଥିବ କିଲୋ, କାମ ନାହିଁ, ଘରକୁ ଯିବ ନାହିଁ। ୟା ପରେ ପୁଣି ସେ ଗାଳି ଦେବ। କାହାରି ଉପରୋଧ ସେ ରଖେ ନାହିଁ। ପୁନି ବୋଉର ମିଞ୍ଜାସ ଜାଣି ସମସ୍ତେ ଚାଲିଗଲେ। ପୁନି ବସି ଭାବୁଥାଏ, ସେ କାମକୁ ଯାଇଛି। ବିଭତ୍ସ ଅନୁଭୂତି ତାର ମନକୁ ଚିନ୍ତାକୁ ରୋକିପାରୁନାହିଁ। ବଂଶ ପରମ୍ପରାରେ ଦେହକଷା ହୋଇ ରହିଯାଇଛି ସେ। ରକ୍ତ ବାଟେ ମନର ଚେତନା, ସେ ଦୃଶ୍ୟ ମନେ ପଡ଼ୁନାହିଁ। ମନେ ପଡ଼ୁଛି ବାହାରର ଦୁନିଆ, ସାଙ୍ଗ ସୁଖ, ନିଜେ ଉପାର୍ଜନ କରୁଛି ବୋଲି ଆତ୍ମବିମାନ। ବୋଉର ଇଙ୍ଗିତ କଟକଣାରୁ ବାହାରି ତାର କାନିର ଗଣ୍ଠି ଫିଟେଇ ମନ ଇଚ୍ଛା ପଦାରେ ବୁଲିବାର ଆନନ୍ଦ। ଜୀବନର ସହକ୍ରମରେ ପାଦକୁ ପଦାକୁ ଠେଲି ହେଉଛି। ସେହି ବାଟ ଗୋଟାଏ। ସେଠି ରଙ୍ଗ ଟଭା କଜଳମତି ସନିଆ ମିସ୍ତ୍ରୀ ସଦୁପଦେଶ ଦେଇଛି। କାଲିକି ମୁଁ କାମ କରି ଯିବି ବୋଉ। ଫେର ଯିବୁ? ଥରେ ଯାଇ ହେଲା ନାହିଁ, ଫେର ଯିବୁ? କାହିଁକି ଯିବୁ? କ'ଣ ନିଅଣ୍ଟ ହେଉଛି? ବିକଳ ମୁହଁ କରି ଜେମା ଝିଅ ମୁହଁକୁ ଚାହିଁଲା। ଗଲେ କ'ଣ ହେଲା ବୋଉ? ଥରେ ହାଣ୍ଡି ପଦାକୁ ବାହାରିଲେ ଯେଉଁ କଥା, ସବୁଦିନେ ପଦାକୁ ବାହାରିଲେ ସେଇ କଥା। ସେଇ କାମ ତ। ବଳେ ଦେହଘଷା ହୋଇଯିବ ନାହିଁ କି? କିଏ କହିଲା ଲୋ? ଏ ଚୁଲି ବୁଦ୍ଧି ତତେ କିଏ ଶିଖେଇଲା? କୋଉ ଡାଙ୍କୁଣୀ ପିତାଶୁଣି ତୋ କାନରେ ମନ୍ତ୍ର ଫୁଙ୍କିଦେଲା? ଛି, କୁଆଡ଼େ ଯିବୁ ତୁ? ସେମିତି ବ୍ୟସ୍ତ ହନା ବୋଉ। ଦେଖିଲୁ ତୋ ଧିଅ କ'ଣ ହେଲାଣି? ସବୁଦିନେ ତୁ କାମରେ ଘାଣ୍ଟି ହେଉଥିବୁ, ମୁଁ ଘରେ ବସିଥିବି। କାହିଁକି? ବସି ବସି କ'ଣ ମୁଁ କରିବି? ଏମିତି କେତେ ଦିନ ଚଳିବ? ଆମେ କ'ଣ ରଜା ହୋଇଛୁ କି ମହାଜନ ହୋଇଛୁ? ତୁ ମୋ ସାଙ୍ଗେ ସେମିତି ନଗାନା ପୁନି।
ଘର ଛୁଆଣି ହୋଇ ନାହିଁ, ନହେଲେ ନ ସରେ। ଜଣକର ଖାଇବା ମାନିଆ ରୋଜଗାର ସେତିକି ଦିଟା ପେଟ, ଜମା ଅଣ୍ଟୁ ନାହିଁ। ଭାତ ନାହିଁ କି ଲୁଗା ନାହିଁ, ମିଛରେ କାହିଁକି ମୂଲ ନଷ୍ଟ ହେଉଥିବ। ମୁଁ ଘରେ ବସିଥିବି କହିଲୁ। କେମିତି ପାଖଳ ବୁଢ଼ା ପରି ଝିଅ କଥା କହୁଛି। ପୁନିର ବୁଦ୍ଧି ହେଲାଣି, ପୁନି ବଡ଼ ହେଲାଣି। ରୋପିଲା ଗଛକୁ କୁଣ୍ଡ ପାଏ ନାହିଁ। କ'ଣ ବୋଲି ତାକୁ ସେ ବୁଝେଇବ। ଦାନ୍ତ ରଗଡ଼ି ଆଖି ତରାଟି ଜେମା କହିଲା, ବୁଝି ଖବରଦାର ତୁ କାମକୁ ଯିବୁ ନାହିଁ। ପୁନି ହସିଦେଲା। ରାତି ଅଧ ହୋଇଥାଏ। ବିଳିବିଳି ହେଇ ଉଠିପଡ଼ି ପୁନିକୁ କୁଣ୍ଢାଇ ଜେମା ବାହୁନି ବସିଲା। ଆଲୋ ମୋ ପୁନି ଲୋ। କ'ଣ ହେଲା ବୋଉ, କାହିଁକି ସେମିତି ହେଉଛୁ? ଦେହ ଛରୁଛି, ଝାଳ ଫିଟୁଛି। ପୁନିର ବୋଉ ହାଉଳି ହେଉଛି। ସେମିତି କାହିଁକି ହେଉଛୁ? ପୁନି ଆଉଁସି ଲାଗିଛି। କ'ଣ ହେଲା ବୋଉ? କିଛି ନାହିଁ ମ। କ'ଣ ଅସାର ସ୍ୱପ୍ନ ଦେଖିଲି ଯେ? କିଛି ନାହିଁ, ଶୋଇପଡ଼। ପୁଣି ତ ଦେହ ଖରାପ ହେଲାଣି। ମୁଁ କ'ଣ କରିବିଟି? ସେମିତି କାହିଁକି ହେଉଛୁ ବା? ଶୋ। ପୁନିର ମୁଣ୍ଡ ଥାପୁଡ଼େଇ ଥାପୁଡ଼େଇ ଜେମା କହିଲା, ତୁ କାମକୁ ଯିବୁ ନାହିଁଟି? ସୁନାଟି ପରା, ମୋ ସାନକୁଆ ମା। ଏ ତୋର ଅବାକିଆ ଆଣ୍ଡୁଆ କଥା। ଖାଲି ତୁ କାମ କରି କରି ଏତେ ସରି ହେଉଥିବୁ, ମୁଁ ବସିଥିବି। କାହିଁକି ଯିବି ନାହିଁ? ଗଲେ କ'ଣ ହେବ? ହଉ, ତୁ କିଛି କହନା, ଶୋଇପଡ଼। ସକାଳୁ ପୁନି ବୋଉକୁ କହିଦେଇ ଗଲା ନାହିଁ। କାମ କରିବାକୁ ବାହାରି ଚାଲିଗଲା। କିଲୋ ପୁନି, ଯୁଆଡ଼େ ଗଲେ ତାରି ନା। ନୂଆ ହୋଇ ଲୋକେ ତାକୁ ଆବିଷ୍କାର କରୁଛନ୍ତି ଯେପରିକି। ଅନୁଭବ କରୁଛି ସେ ନୂଆ ହୋଇଛି। ନହେଲେ ଚିହ୍ନା ଲୋକଙ୍କର ଏତେ ପ୍ରକାର କଥାର ଛଟା, ଏ ବିଚିତ୍ର ଚାହାଣି କାହିଁକି କେବଳ ତାରି ଉପରକୁ? ଭଲ କଲୁ ଆସୁଳୁ। କଜଳମତି ପାଖକୁ ଲାଗି ଆସିଲା। ରୋଜଗାର କରିବାକୁ ବୟସ ଅଛି, ଏଇ ତ ବେଳ। ଘରେ ବସିଥିଲେ ପଚାରେ କିଏ କାହାକୁ? ମନ୍ତ୍ର କଲା ପରି କାନ ପାଖେ କଜଳମତି ତୁଣ୍ଡରେ ନୂଆ ହୋଇ ଦୁନିଆ ଲୋକଙ୍କର ନୂଆ ପରିଚୟ। କେଡ଼େ ସୁନ୍ଦର ସେମାନେ, କିଏ ସହାନୁଭୂତି। ଉଦାର ଆଉ ଖୋଲା ହାତମୁଠା ଚିହ୍ନାର ଗ୍ରାହକ। ତୁହାଇ କଜଳମତିର ନିମନ୍ତ୍ରଣ। କେବେ ତ ଆସୁନାଉ, ସଞ୍ଜକୁ ଆସନ୍ତୁ, ମୋ କଥା ବିଡ଼ନ୍ତୁ। ସତ କି ମିଛ? ତୋ ବୋଉ ଯୋଉ ଓଲି କଟାକଟି ବୁଝେଇଲେ କ'ଣ ବୁଝିବ? ଏଣେ ଦେହରୁ ନେଉଛୁଡ଼ୁଥିବ, ତେଣେ କଥାରେ ତାଳଗଛ। ଆସିବୁଟି? ରାଣ ଅଛି, କହିଥା। ପୁନି ମୁଣ୍ଡ ହଲେଇଲା। ଏଣେ ସୋଗ ସେ ଏଡ଼ିବ କିପରି? ହଁ, ସେ ଯିବ। ପଛରୁ ରଙ୍ଗ ଟଭା ବୁଝି ଖବରଦାର, ସେ କଜଳମତି କଥାରେ ପଡ଼ିବୁ ନାହିଁଟି। ତତେ ଖଟେଇବ, ତୋରିଠୁ ନିଜେ ଲାଭ ଉଠେଇବ। ଦେଲାବେଳକୁ ଫଟା ପାଉଲା ନାହିଁ। ଭାରି କଅଁଳ କହି। ତାକୁ କ'ଣ ପାଇଛୁ କିଲୋ? ମୋର ସେ କ'ଣ କରିବ ମ? କଳା କହରିଆ ଦାନ୍ତ ଦିଟା ପାଟି ଦେଖେଇ ରଙ୍ଗ ଟଭା ହସାହସି ଠେଲାଠେଲି ହେଲେ। ଇଲୋ ସତେ ମ, ମୋତେ ଜଣା ନାହିଁ ମ। ତୁ ବି କ'ଣ କମ ମୌନ ମୁହିଁଟି ଲୋ? ଦେଖେ ଖବରଦାର, ବୁଲିବୁ ଯଦି ତ ଆସିବୁ ଆମ ସାଙ୍ଗରେ। ଭଲ ଭଲ ଠା। ଖାଲି କଜଳମତିକୁ ଜଣା, ଆମକୁ ନୁହେଁ। କହିବୁଟି? ଲୋ ରଙ୍ଗ, ତୋ କଳା ମାଙ୍କଡ଼ କଥା। ତୁ କହୁନୁ ତୋ ଗୋରା ମାଙ୍କଡ଼ କଥା। ଆଜିର କାମ ସେତେ ଭୟ ନାହିଁ। ଅସନା ଲାଗୁଛି, ଘୃଣା ହେଉଛି। କିନ୍ତୁ ପହିଲି ଚମକ କଟିଯାଇଛି। କ'ଣ ତା ପାଇଁ ଅପେକ୍ଷା କରିଛି ତାର ଧାରଣା ରହିଛି ଆଗରୁ। କାମ ଯାହା ହେଉ, ପରିସ୍ଥିତିକୁ ଘୋଡ଼େଇ ପକାଇ ମନ ଭିତରେ ଉତ୍ତେଜନାର ଜୁଆର ଖେଳୁଛି। ଭିତର ପାପର କେଉଁଠି ସମତଳ ରହୁଛି ବାହାରର ଏ ଆବର୍ଜନା କୁଢ଼ରେ। ବାଟେ ବାଟେ ଅସନା କାମକୁ ଅସନା ଗପ। ରଙ୍ଗର ପାଟିରେ ଟଭାର ପାଟିରେ ଅର୍ଗଳ ନାହିଁ। ପୁନିକୁ ମଝିରେ ରଖି ଦୁହେଁଙ୍କ ଅନୁଭୂତି ଗାଇଯାଉଛନ୍ତି। ପୁନିର ମୁହଁରେ ତାତି ଖେଳୁଛି, ଆଖିରେ ବିଜୁଳି। କାମ କଟିଯାଉଛି, ସମୟ କଟିଯାଉଛି। କେଉଁଠି ଏତେ ଦିନ ଏ ପ୍ରବଣତା ଲୁଚି ରହିଥିଲା? ତାକୁ ଖୋରାକ ମିଳିଛି ମନଓଳିଆ ଗାଈ ପରି। ସରୁ ଗଳି ପାଖେ ରଙ୍ଗ ତରତର ହେଲା ବେଳକୁ ଟଭା ତାର କାନି ଧରି ପକାଇଲା। ଅସନା ହାତ, ଅସନା ଲୁଗା ଏକାଠି ବୋଳାବୋଳି। ରହ ରଙ୍ଗ, ସବୁଦିନେ ଏକୁଟିଆ କୁଆଡ଼େ ଯାଉଛୁ? ଚାଲ, ଆଜି ଆମେ ବି ଯିବୁ। ପୁନି ଆସିଛି ପରା। ଆଜି ପୁନିର ପାଠପଢ଼ା। ଚଞ୍ଚଳ ଚାହାଣୀରେ ଟଭା ରଙ୍ଗ ହସାହସି। ଅଟକିଲୁ କାହିଁକି ରଙ୍ଗ? ଚାଲୁନୁ, ଚାଲେ। ଧେତ୍, ତମେ ସବୁ କାମ କରୁଛ, ମୋ ପଛରେ କାହିଁ ଗୋଡ଼େଇଛ? ପୁନି ନୂଆ ଡାହାଣୀ ବୋଲି ଡରୁଛି କିଲୋ? ରଙ୍ଗ ଇତସ୍ତତଃ ହେଲା। ଦେଖିଲା କିଛି ଫଳ ନାହିଁ। ଟୋକେଇ କାଖେଇ ଆଗେ ଆଗେ ଚାଲିଲା। ଦୁମ୍ ଦୁମ୍ ଛାତିରେ ଟଭା ପଛେ ପଛେ ପୁନି। ଏଠି ପୁଣି କି ନବରଙ୍ଗ ଅଛି? ଆପଣା ଭୀରୁ ଗୋପନ ମନର କଥା ଯେପରିକି ଛବି ପରି ଲାଖି ରହିଛି ଟଭାର ଆସନ ହସରେ। ଅନ୍ଧାରୁଆ ଗଳି, ଅସନା ଗଳି। ଦିପାଖେ ଉଞ୍ଚ କୋଠାର ପିଠି। ଗୋଟାଏ ଘରର ସାନ କବାଟରେ ଧଡ଼ ଧଡ଼ କରି ବାଡ଼େଇ ରଙ୍ଗ ଡାକିଲା, ପୂଜାରୀ। କବାଟ ବାହାରେ ଅସନା ଟୋକେଇ ଥୁଆ ହେଇଛି। କବାଟ ଖୋଲିଗଲା। ରଙ୍ଗକୁ ବିଳି ପକାଇଲା। କବାଟ ବନ୍ଦ ହେଲା। ଟଭା ପୁନିକୁ କହିଲା, ଦେଖିଲୁ କେଡ଼େ ଚାଲାକ। ଦୁହେଁ ଅପେକ୍ଷା କରି ଠିଆ ହୋଇଥାନ୍ତି। ଦଳେ ଲଫଙ୍ଗା ଗଲେ ଦିନ ଦ୍ୱିପରେ ଗୀତ ବୋଲି। ଗୀତ ଶୁଭେ, ସିଟି ଶୁଭେ। ପୁନି ଅସ୍ଥିର ହୁଏ। କିଲୋ ରଙ୍ଗ, ରହିଲୁ କି? ଟଭା ଡାକିଲା।
କେତେବେଳେ ଗଲା କବାଟ ଖୋଲିଲା, ଦିଶିଲା ଝାଟିପିଟି ହୋଇ ରଙ୍ଗ ପଳେଇ ଆସୁଛି। ତାର ଅସନା କାନିକୁ ଫିଟେଇ ଫୁଟେଇ ଜଣେ ଲୋକ ପାଟି କରୁଛି, ଦେଇଯାମ, ଆଉ ଖଣ୍ଡେ ଦେଇଯା। ବାହାରେ 2 ଜଣଙ୍କୁ ଦେଖି ଲୋକଟି ଅପ୍ରସ୍ତୁତ ହୋଇଗଲା। ରଙ୍ଗ କହିଲା, କ'ଣ ଦେଖୁଛୁ ଲୋ ଟଭା, ଚୁଲି ପଶି ଆଇଥିଲୁ ପରା ସାଙ୍ଗରେ, ହେଇ ଦେଖେ ୟା ବ୍ୟବହାର, ମୋ କାନିପାନ କୁଆଡ଼େ ଆଙ୍କୁ ସୁଆଦ ଲାଗେ। ଆରେ ପଳେଇଗଲ କାହିଁକି ମୋ ବାବୁ, ଆସୁନ ଆମ ସାଙ୍ଗରେ। କବାଟ ବନ୍ଦ ହେଲା। ଟଭା ରଙ୍ଗର ଅଣ୍ଡି ଦରାଣ୍ଡିଲା। କ'ଣ ଆଣିଛୁ ଦେଖେ ଦେଖେ। ଆଲୋ ପଇସା କ'ଣ ପଡ଼ିଛି, ନୀତି ନୀତି ଖାଲି ଗୋଟେଇ ପକେଇବୁ। ରଙ୍ଗର ଅଣ୍ଟା ଖାଲି। ପୁଣି ଆଗେ ଆଗେ ରଙ୍ଗ। କିଛି ଦୂର ଯାଇ ପୁନି ଦେଖିଲା ରଙ୍ଗର ପିଠିଆଡ଼େ କ'ଣ ଧଳା ହୋଇ ଖଣ୍ଡେ ଲାଞ୍ଜ ବାହାରିଛି। ହାତ ଠାରି ଟଭାକୁ ଦେଖାଇଲା କି ଟଭା ଯାଇ ପଛଆଡ଼ୁ ମାରିଲା ଖେଞ୍ଜାଏ। ରଙ୍ଗ, ରହ ବା ରହ। କହୁ କହୁ ଟଭାର ହାତ ମୁଠାରେ ରଙ୍ଗର ପିନ୍ଧା ଲୁକା ଭିତରୁ ବାହାରି ଆସିଲା ଗୋଟାଏ ଗାମୁଛା। ଟଭା ହସିଲା। ପୁନି ଆଶ୍ଚର୍ଯ୍ୟ ହେଲା। ରଙ୍ଗ ତରତର ହୋଇ ଚାଲିଗଲା। ଚାଲି ଚାଲି କହିଲା, ଅଣ୍ଟିରେ ଖୋସି ଦେବା, କ'ଣ ଦେଖୁଛୁ, ପିଲା ହୋଇଛୁ କି ତୁ? କହିଲୁ ପରା କିଛି ଆଣିନୁ, ମୋ ସାଙ୍ଗେ କପଟ ଖେଳୁଛୁ। ଆଲୋ ଏ କ'ଣ ପଇସା, ଏତ ଗାମୁଛା। ଆଜି ଅଗାଧୁଆ ମୁହଁରେ ତୁ ଆସିଲୁ ବୋଲି ଫଟା ପାହୁଲାଟାଏ ବି ମିଳିଲା ନାହିଁ। ଓର ପଡ଼ିଗଲା। ଟଙ୍ଗା ହୋଇଥିଲା, ଆଣି ଗେଞ୍ଜିଦେଲି, ଯାହା ମିଳିଲା। ଥାଉ, ବାନ୍ଧିଲା ଘୋଡ଼ା ଘାସ ଖାଏ, ତତେ ତରିବେ ନାହିଁ। ଡରି ଡରି ପୁନି ପଚାରିଲା, କିଏ ଦେଖିଛି ନା ଜାଣିଛି? କାହା ଜୀବରେ ହାଡ଼ ଅଛି, ଏଡ଼େ ସତେଇ ପଡ଼ିଛି ଯେ ମୋତେ ଚୋର ଧରିବ ମ। ପୁନି ଡରିଲା। ତୁଚ୍ଛଟାରେ କଣ୍ଟା ବାଡ଼ରେ ଲୁଗା ପକାଇ ରଙ୍ଗ ହୁଏତ ବହେ ଶୋଧି ଦେଇଯିବ। ଟଭା କହିଲା, ହଉ ଚାଲ ଚାଲ, ଜଣାଗଲା ତୋ କରାମତି। ଆଜି ଦିନଯାକ ସନିଆର ଦେଖା ନାହିଁ। ସକାଳ ଦିନଟା ଆରମ୍ଭ ହୋଇଥିଲା ଏକ ପ୍ରକାର। ଏତେ ଦିନ ପରେ ଦେଖି ମିସ୍ତ୍ରୀ ଯେତେବେଳେ ହେଣ୍ଡିଟାଏ ମାରୁଥିଲା, କାମ ବରକି ଦେବା ବାହାନାରେ ଡାକି ନେଇ କେତେ ଖୁସାମତ କଥା ଶୁଣେଇଥିଲା କାନରେ। ସେସବୁ ଗୋପନ କଥା। ସାଙ୍ଗମାନଙ୍କୁ କହିଲେ ଖିଅ ଧରିବେ, ହସ ଲଗେଇବେ। ସେତିକିବେଳୁ ନୂଆ ଜୀବନ ଆସିବା ପାଇଁ କବାଟ ଖୋଲି ଯାଇଛି। ବାରମ୍ବାର ମନେ ପଡ଼ିଛି ସନିଆ। ଚିହ୍ନା ଲୋକେ ଗାଡ଼ି ଅଡ଼େଇ ନେଇ ଚାଲିଛନ୍ତି। ସାଙ୍ଗମେଳରେ ଗଡ଼ର ଗଡ଼ର ହୋଇ ଟୋକେଇ ବୋଇ ବାଟ ଚାଲିଲା ବେଳେ ଆଖି ଆଗେ ଉଣ୍ଡୁ ବୁଲୁଛି, କାଳେ ସନିଆ ଆସିବ। ଖରା ମୁଣ୍ଡେ ହେଲାଣି। ସକାଳର ଉତ୍ତେଜନା ତରଳି ତରଳି ଆସିଲାଣି ଅବସାଦ। ଦେହ ହାତ ଆସନା ବାଲୁ ବାଲୁ। ବାହାରି ଯିବାକୁ ବାଟ ଖୋଜି ଖୋଜି ପ୍ରାଣକୁ ରୁଚୁଛି ନ ହୋଇପାର କଳ୍ପନା। ଯେଉଁଠି ଘୁଅକଡ଼ା ନଥାନ୍ତା, ପରିଶ୍ରମ ନଥାନ୍ତା, ଫୁଲ ଅତର ବାସ୍ନା ଭଲ ପାଇବା, ଦେହର ପ୍ରତି ଅଣୁ ପ୍ରତି କିଣିବାକୁ ଉଦ୍ବୃତ୍ତ କରିଦେଇ କେବଳ ସୁଖ। ଆଜି ସଞ୍ଜରେ ଆସିବୁଟି ପୁନି? ହେ ପୁନି, ଶୁଭୁଛି ନା? ସେଦିନ ସିନା ଦିନିକିଆ ଆସିଥିଲୁ, ଆଜିଠୁ କାମରେ ତୁ ମୁକୁର ହେଲୁ। ସଞ୍ଜକୁ ଆସନ୍ତୁ, ଆଜିକା ଦିନଟା ପାଳନ୍ତେ। କେମିତି ପାଳନ୍ତେ ରଙ୍ଗ? ଜାଣିନୁ? କାମ ଜାଣିବୁ। ଘରର ବେଙ୍ଗଟିଏ 10-5 ଜଣ ବସନ୍ତେ, ମଦଖଟି ପାଖେ ମଦ ଖାଆନ୍ତି। ତୋର ନୂଆ ପାଳି, ତୁ ଆମକୁ ଖୁଆନ୍ତୁ। ପେଟ ପୁରାଇ ମଦ, ଚିଙ୍ଗୁଡ଼ି ଭଜା, ପିଠା ପିଇ ପିଇ ଆମେ ମାତନ୍ତେ। ଲୋକମାନେ ଥାନ୍ତେ ରାତିଯାକ ଯୁଆଡ଼େ ଇଚ୍ଛା ସିଆଡ଼େ। ନିଶା ଫୁର୍ତ୍ତି, ଗୀତ ନାଚ। ଆଲୋ, ଖାଇଦେଲେ ସକାଳକୁ ସବୁ ହଜମ ହୋଇଯାଏ, ପଇସା କ'ଣ ରହେ? ଖାଲି ନାଁଟା। ପୁନି ଦେଇଥିଲା ଏତିକି ତ। କ'ଣ କହୁଛୁ, ଆସିବୁ? ବୋଉ କ'ଣ ଛାଡ଼ିଦେବ ଯେ ମୁଁ ଯିବି? ଆଜି ତ ଏତେ ଡେର ହେଲାଣି। କ'ଣ କହିବ କେଜାଣି? ଭଲ ପିଲା, କୁହାର ବୋଲର ପିଲା, ସବୁଥିକି ବୋଉ। ୟାରି ଖାଲି ବୋଉ, ଆଉ ଆମରି କାହାର କ'ଣ ବୋଉ ଅଛି ପରା? ଆପ ମନ କଲେ କୋଉ ବାଟ ଅଟକାଇବ ଲୋ? ବଜାରକୁ ଯାଉଛୁ, ସାଇକି ଯାଇଛି, ଝାଡ଼ା ଫେରି ଯାଉଛି, କହିଦେଲେ କ'ଣ ବୋଉ ବାନ୍ଧି ରଖିବ? ତୁଟା ଥୋବରିଟା, କାଠ ପଥର, ତୋ ଦେଇ କିଛି ହେବ ନାହିଁ। ଛଟପଟ ହେଲାଣି ସନିଆ ଆସୁଛି। ଆପଣା ଅଜାଣତରେ ତରତର ହୋଇ ଚାଲି ପୁନି ସାଙ୍ଗମାନଙ୍କୁ ଟପିଲାଣି। କାହିଁକି ଧାଉଁଛୁ? ହଇଲୋ। ସନିଆ ଗାଡ଼ି ଅଟକେଇ ଝପଟି ଆସିଲା। କୁଆଟା ମାରିଲା। ପୁନି ହସି ହସି ଛତର ଛାଉଳ ଅସନା ସନିଆ 2 ହାତରେ ଗାଡ଼ି ଉପରକୁ ଟେକି ନେଲା। ଚଢ଼ ଚଢ଼, ବସିଯା ତୁ ଗାଡ଼ିରେ, ମୁଁ ଠିଆ ଠିଆ ହେଇ ଆଡ଼େଇ ନେଉଛି। ଚାଲ, କଥା ଅଛି। ହାତ ହଲେଇ ଖତେଇ ବିଗୁଲେଇ ହୋଇ ରଙ୍ଗ ଟଭା ପାଟି କରିଛନ୍ତି, କୁଆଡ଼େ ଉଡ଼ାଇ ନେଇ ଯାଉଛୁ ରେ ହିରୋ? ତା ମା ଖୋଜିବ, ଯା ନା ହେ ପୁନି। ଗୋଡ଼ 2ଟା ଝୁଲେଇ ଦେଇ ପୁନି ବସିଛି, ଯେମିତି ତାକୁ ସନିଆ ଥୋଇ ଦେଇଥିଲା ସେମିତି। ସନିଆ ପାଖରେ ବସିପଡ଼ି ତରତର କରି ବଳଦ ଓଡ଼ଉଛି। ପୁନିର ମଇଳା ଟୋକି, ସନିଆର ମଇଳା ଗାଡ଼ି। ପବନ ଦେଉଛି। ସନିଆ କହୁଥାଏ, ଘରକୁ ଗଲେ ଅଇଛା ତୋ ବୋଉ ଛାଡ଼ିବ ନାହିଁ। ଏମିତିରେ ଗାଳିଦେବ ଟିକିଏ, ପିଠି ପତେଇ ଦେବ। ଯିବା ଚାଲ ସେ ବଡ଼ ଖାଇଖାନା ଭିତରକୁ। ପଦାରେ ଗାଡ଼ି ଅଟକିବ, କେହି ନଥିବେ ଏତେବେଳେ। ସେଇଠି କଥାଭାଷା ହେବା, କହିବି ଚାଲ। ସୁଖ ଆସୁଛି। ଦେହର ସ୍ପନ୍ଦନରେ ତାର ପରିଚୟ।
ଗନ୍ଧ ଅସନା ଭୁଲି ହୋଇଯାଏ। ପାଇଖାନା ପାଇଖାନା ନୁହେଁ, ଉଦୁଉଦିଆ ଦ୍ୱିପହର ନୁହେଁ। ରାସ୍ତାରେ ଏତେ ମଣିଷ ସେମାନେ ନାହାନ୍ତି। ସନିଆ ପାଖରେ ଅଛି। ଦାମୀ ଖାଦ୍ୟ, ଗରମ ଖାଦ୍ୟ, ନରମ ଜୀବନ। ସେଠି ଗୋଡ଼ି ରେଗଡ଼ା ନାହିଁ ବୋଲି ମଟାଳ ନାହିଁ। ସେଠି ଗରମ ହୋଇ ଦେହରେ ରକ୍ତ ଚାଲେ, ଦେହ ବଢ଼େ, ଦେହ ଫୁଲେ। କବି କଳ୍ପନାରେ ଗୋଟାଏ ଡେମ୍ଫରେ ଦୁଇଟା ଫୁଲ ପରି ବୟସ ତୁଲେ ଚରିତ୍ର ବିକଶେଇ ବଢ଼ି ଚାଲିଯାଆନ୍ତି ମାନମୟୀ ଓ ଅଘର। ଧନର ଆଭିଜାତ୍ୟ ଶିଖାଇଛି ବାଟରେ ବାଟୋଇଠୁ ବି ପାଉଣା ଅସୁଲ କରିବାକୁ। ପାଖରେ ଘୂରି ବୁଲିବା ଲୋକ ଯେଉଁମାନେ ଆଲୁଅ ଚାରିପାଖେ ମାଛି ପୋତକ ପରି ଅନିର୍ଦ୍ଦିଷ୍ଟ ଆଶାରେ ଶୋକବାକ୍ୟ କହି କହି ଭଉଁରୀ ବୁଲି ସେମାନେ ନୟନ୍ତ ହୁଅନ୍ତି। ଅବିନାଶ ବାବୁଙ୍କ ସଂସାରର ଗତି ଏତେ ଟିକିଏ ଏ ପାଖ ସେ ପାଖ ହୁଏ ନାହିଁ କାହାର ମର୍ଜି ଜୁଖେଇବାକୁ। ଅବିନାଶ ବାବୁ ମଝିରେ ମଝିରେ ଆସି ମୁହଁ ଦେଖେଇ ଚାଲିଯାଆନ୍ତି। ସେତିକିବେଳେ ଘରକୁ ଧନ ଆସେ। ବାବୁଙ୍କ ପଛେ ପଛେ ଯେତେ ରାଇଜର କଟକଣା। ବାବୁ ଚାଲିଯାଆନ୍ତି। ତେଣିକି ଟୋକିମାନଙ୍କର ସଂସାର ରହିଯାଏ କେବଳ ବାବୁଙ୍କର ବଡ଼ ଛବିଟା କାଠବନ୍ଧା ହୋଇ କାଚ ମୁହଁରେ ଜଳଜଳ କରି ଚାହିଁବାକୁ। ଯଶୋଦାର କାମ ସେହି ଛବିଟାକୁ ଝାଡ଼ିବା, ସଫା କରିବା। ବାବୁଆଣୀଙ୍କ ଆଖିରେ ଅଦେଖା କଟକଣାରେ କେଞ୍ଚି ହୋଇ କେହି ନଥିଲା ବେଳେ ବି ଯଶୋଦା ଯେତେବେଳେ ଚଞ୍ଚଳ ହୋଇ ଘର ଛାଡ଼ୁଥାଏ, ନିତି ସକାଳୁ ତାର ଟିକିଏ ବେଶୀ ବେଳ କଟେ ସେହି ଛବି ପାଖରେ। ସେତେବେଳେ ସେ ଛାଞ୍ଚୁଣି ମୁଠାର କରାମତି ଫୁଟାଏ କାଚ ଘୋଡ଼େଇ ହୋଇଥିବା ଛବି ଉପରେ। ଧୂଳି ଉଡ଼େ, ବୁଢ଼ିଆଣୀ ଲୁଚନ୍ତି। ଯଶୋଦାର ହାତ ଅଟକେ ନାହିଁ, ଛାଞ୍ଚୁଣି ଚାଲେ। ସେ ତାର ଜୀବନଟାକୁ ପୋଡ଼ିଥିଲା। ବାହାରର ତୋଫାନ ଭିତରକୁ ଭେଦିଛି। ତାର ବାହାରର ଥମ୍ବିଲା କାଠୁଆ ମୁଖା ପରି ମୁହଁକୁ ଦେଖି ଲୋକେ କହନ୍ତି ସେ ଓଲି, ସେ କବାଡ଼ି। ଅନ୍ୟମନସ୍କ ପଣିଆରୁ ଅଥାନରେ ହାତ ବାଜେ, ଗୋଡ଼ ପଡ଼େ। ଜିନିଷ ବରବାଦ ହେବାରୁ ସେ ସୋଦା ଖାଏ। ମନ ଭିତରେ ନିଗିଡ଼ି ନିଗିଡ଼ି କେତେବେଳେ ଏକାଠି ହୁଏ ନିରିମାଖି ଜୀବନର ଭାବନା। ଯଶୋଦା ଅସମ୍ଭାଳ ହୋଇ ମନକୁ ମନ ବିଡ଼ିରି ହୁଏ, ବିନା କାରଣରେ ହସେ, କାନ୍ଦେ। ଲୋକେ କହନ୍ତି ତାର ମଥା ଠିକ୍ ନାହିଁ। ମୁଣ୍ଡରେ ପଙ୍କ ଲଦିବାକୁ ଉପଦେଶ ଦିଅନ୍ତି। କ'ଣଟାଏ ସେ? କି ପ୍ରକାର ମଣିଷ? ଗୋଟାଏ ପଶୁ। ବାବୁଆଣୀମାନେ ତ କାହିଁ ଉପରେ ଉଡ଼ୁଛନ୍ତି। ସାମାନ୍ୟ ପୂଜାରୀଟା, ଚାକରଟା କେମିତି ହସରେ ଉଡ଼େଇ ଦିଅନ୍ତି ତାକୁ ପଦେ ପଦେକେ। ହସନ୍ତି, ତାଳି ମାରନ୍ତି, ଦୋଷ ଦିଅନ୍ତି। କିନ୍ତୁ ଯଶୋଦା ଭାବେ ନାହିଁ ସେ ପାଗଳ, ସ୍ୱୀକାର କରେ ନାହିଁ। କାହାରିଠୁ କେଉଁ ଗୁଣେ ସେ କମ୍? ଭାବେ କେବଳ ଦୁନିଆର ଷଡ଼ଯନ୍ତ୍ର। ସାନଠୁ ବଡ଼ଯାକେ ସମସ୍ତେ ମେଣ୍ଟ ବାନ୍ଧିଛନ୍ତି ତାକୁ ହୀନବଳ ଦେଖି ହଇରାଣ କରିବାକୁ। ଗରିବ ମାଇପ ସବୁରି ଶାଳୀ। ଏ ଧାରଣାକୁ ଦୁଧ କଦଳୀ ଦେଇ ପୋଷି ପୋଷି ସେ ମୋଟା କରେ। ନିଜ ଭିତରେ, ନିଜ ଆଖିରେ ଦୁନିଆର ଲୋକଙ୍କୁ ଆଉ ତାକୁ ନିଜକୁ ଦୁଇଦଳ କରି ଧରି ନେଇ ଚିନ୍ତାରେ ସେ ଲଢ଼େଇ କରିବାରେ, ଲଢ଼େଇ ଜିତିବାର ଆତ୍ମପ୍ରସାଦ ଅନୁଭବ କରେ। ଏମିତି ଆପଣା ସଙ୍ଗେ ଖେଳି ଖେଳି ସେ ଆପଣାକୁ ଅନୁକମ୍ପା ଦେଖାଏ। ଆପଣା ଦୁଃଖରେ କାନ୍ଦେ, ବୋବାଏ। ପୁଣି ଆପଣାକୁ ବୋଧ ଦିଏ। ମନକୁ ମନ ଅଦେଖା ଶତ୍ରୁ ମାନଙ୍କୁ କଟାସମ୍ପା କରି ବିଶ୍ୱାସ ଏଡ଼େ ସହଜରେ ଆସେ ନାହିଁ। ଜୀବନ ଗୋଟାଏ ଦହଗଞ୍ଜ ହୋଇ ପଦେ ପଦେ ଜଳି ତିଳେ ତିଳେ ସନ୍ତୁଳି ହୋଇ ବିଶ୍ୱାସ ହୋଇଛି ସେ ନିର୍ଯାତିତା। ଯାହା ସେ ବୁଝିଛି ଥରେ, ଆଉ ତା ବଦଳିବ ନାହିଁ। କ'ଣ ତେବେ ଅଛି ତା ଜୀବନରେ? କାହିଁକି ତାର ଦିନ ଗଣା? ଦାନ୍ତରେ ଦାନ୍ତ ମାଡ଼ି ଆପଣା ନିଶ୍ୱାସ ତଳେ ସଁ ସଁ ହୋଇ କହିହୁଏ ପ୍ରତିହିଂସା। ଦୁନିଆ ଗୋଟାକ ଜଳି ପୋଡ଼ିଯିବ, ଭସ୍ମ ହୋଇଯିବ। ଧ୍ୱଂସର ଧୂଳିଧୂଆଁ ଭିତରେ ବୀର ପରି ଠିଆ ହୋଇ ରହି ସେ ତାଳି ମାରି ମାରି ପାଟି କରିବ, ମୁଁ କ'ଣ କହୁଥିଲି? ମୋର ଲୁହ କୁଆଡ଼େ ଯାଆନ୍ତା ସେ? ଜଳିଯାଉ, ପୋଡ଼ିଯାଉ। ପାପ, ପାପ। ପାପକୁ ଶାସ୍ତି ହେଲା। ଧରାର ଭାର କମିଗଲା ଏତେ ଦିନକି। ଏହି ମନରେ ସେ ମୌନ ହୋଇ ରହିଛି। କିନ୍ତୁ ତାର କୁତୂହଳ ସୀମା ନାହିଁ। ତୁଣ୍ଡ ସେତେ କହେ ନାହିଁ, ଆଖି ଯେତେ ଦେଖେ। ସବୁରି କଣା ଖୋଜି କଳା ବାଟେ ଭିତରକୁ ଅନେଇବାକୁ ସେ ସବୁବେଳେ ତତ୍ପର। ଦେଖେ, ବୁଝେ, ସାଇତି ରଖେ। ବେଳ ପାଇଲେ ବସି ଭାବିବାକୁ ଜଣଙ୍କର କଳ୍ପିତ ଦୁର୍ଦ୍ଦଶାରେ ମନରେ ବଳ ଆସେ। ଯେଉଁ ପରିସ୍ଥିତି ତାକୁ ଘେରେଇ ରହିଛି ଲୁହାର ଶିକୁଳି ପରି ସେଥିରେ ସୂଚାର ଲାଗିଛି। ଏମିତି ସମସ୍ତିଙ୍କ ବଡ଼ି ତ ଦିନେ ଧୂଳି ହୋଇ ଗୁଣ୍ଡା ହୋଇଯିବ। ସଙ୍କୁଳି ଖୋଲି ପଡ଼ିବ। ଯଶୋଦା ମୁକ୍ତ ହୋଇ କୁହାଟ ଛାଡ଼ିବ ପିଞ୍ଜରା ଚଢ଼େଇ ପରି। ସକାଳ ହୋଇଥିଲା। ଅଧା ନିଦ ଅଧା ଅନିଦ୍ରାରେ ପଡ଼ି ପଡ଼ି ଭାବି ହେଲା ବେଳେ ଯେଉଁ ବିଷଗୁଡ଼ାକ ଏକାଠି ଦୂର ହୋଇଯାଏ, ସକାଳ ହେଲେ କେମିତି ସେଗୁଡ଼ା ମୁଣ୍ଡ ଭିତରେ ଝଣଝଣେଇ ହୋଇ ଉଠେ।
କେବେ ପିଲାଦିନେ ଆଶା ଉଚ୍ଛ୍ୱାସରେ ଗୋଡ଼ ଲମ୍ବେଇ ବସି ପୂର୍ବ ଆକାଶକୁ ଦେଖି ଫୁଲ ଗୁନ୍ଥିଥିଲା। ବେଳେ ସକାଳୁ ଭଲ ପାଇଥିଲା। ଯଶୋଦା ମନ ମରିଛି। ସକାଳ ତାର ଶତ୍ରୁ। ସକାଳ ଆଣେ ଦିନ ଗୋଟାକର ହଟା। ଚିଡ଼ଳ ହୋଇ ଯଶୋଦା ଭୁଟୁରୁ ଭୁଟୁରୁ ହୋଇ ଗାଳିଦିଏ। ସେହି ବଡ଼ ଛବିଟା ପାଖରେ ଆହା କି ଶୋଭାରୂପ! କିଛି ଜାଣନ୍ତି ନାହିଁ ସତେ କି? ଦିଶୁଛିଟି ଆଖିକୁ ନା ଅନ୍ଧୁଳିଟି ଲାଗିଛି? ଦିଏ ଛାଞ୍ଚୁଣିରେ ଦିପାହାର ଦେଖା। ଆଖି ଅବା ସଫା ହବ। ବଡ଼ ଲୋକ, ଭାରି ବଡ଼ ଲୋକ। ଯଶୋଦା ମୋର କୋଠା ଅଛି, ଟଙ୍କା ଅଛି, ନୋକର ଅଛନ୍ତି, ତୋ ଘୋଡ଼ ଘଷି ଦେବେ। ରାଣୀ ହବୁଲୋ ଯଶୋଦା, ମୋ ସାଙ୍ଗରେ ଚାଲ। ବାଟୁଳି ବାଜୁ ନଥିଲା ତୁଣ୍ଡରେ, ପାଉଁଶ ପଡ଼ୁ। ଯା, ଭୁଲିଗଲା ସବୁ। ଥକା ହୋଇ ଠିଆ ହୋଇଛି ମାଇପିଟା। ଏଟାର କୋଠା ନାହିଁ, ଧୂଆଁ ହୋଇ ଯାଇଛି। ଏଡ଼େ ବଡ଼ ସହର, ସେଠି ଏତେ ଗହଳି, ଏତେ ମଣିଷ, କେହି ନାହାନ୍ତି ତା ଆଖିରେ। ସ୍ଥୂଳତା ନାହିଁ, ବାସ୍ତବତା ନାହିଁ। ଯଶୋଦା ଉଡ଼ି ବୁଲୁଛି କେଉଁ ଦେଶରେ, କେଉଁ ସମୟରେ, ଠିକ୍ ସେହି ଛବି ପରି। ବାହାରଟା ଗୋଟାଏ ଖୋଳପା, ମଣିଷର କେତେକର କେତେ। 18ଟି ବରଷ ସେଠି କଟିଥିଲା, ସେହି ଦେଶରେ। ସେଠି ଢୋବଲା କୋଠା ନାହିଁ, ସଭ୍ୟତାର ସୁବିଧା ନାହିଁ, ଶବ୍ଦ ନାହିଁ, ମୁଣ୍ଡବୁଲା ନାହିଁ। ଛାଡ଼ି ଛାଡ଼ିକା ନାନା ଠାଣିରେ, ନାନା ରୂପରେ ଚାଳଘର ଗୁଡ଼ିଏ, ବାଉଁଶ ତାଟିର ବାଡ଼, ଗୋରୁ ଗାଈ ଧୂଳି ଧୀର ଗତିରେ ମନ୍ଥର ଜୀବନ ବାହି ବାହି ଥଣ୍ଡା ଆଖି ମଣିଷ। ସହରଠୁ ବଡ଼ ଦୂରରେ। କୋଟ୍ ପ୍ୟାଣ୍ଟ ପିନ୍ଧି, ଖରା ଚଷମା ନାଇ, ମୁଣ୍ଡରେ ଟୋପି ଦେଇ ଆସୁଛି କିଏ ସେ? ସେହି ଆଧୁନିକ ସଭ୍ୟତା। ବାଟେ ବାଟେ ଖାଲି ଜୁହାର ଜୁହାର। ଆଡ଼େଇ ହୋଇଗଲା। ଲଜ୍ଜା ନାହିଁ, ସଙ୍କୋଚ ନାହିଁ, କେହି ନାହିଁ କହିବ ଠିଆ ହ, କୁଆଡ଼େ ଯାଉଛ? କ'ଣ କରୁଛ ଯଶୋଦା? ଭାବିଲେ ମନ ହୁଏ, ମନ ହଜିଯାଏ। ପୁଣି ପୋଡ଼ିଗଲା ଜୀବନର ସବୁ ଅଭିଯୋଗ ଆଖିରେ ଠୁଳ କରି ଅନେଇ ରହେ ଛବି ମୁହଁକୁ। ସେମିତି ନିଷ୍ଠୁର ସେ ଛବି। ସବୁଦିନେ ଜଳ ଜଳ। ହଉ ହଉ, ଗୁଣ ଧରିଛି ସେ, ଧଣିଚିରେ ରଖିବ ନାହିଁ ତୋ ଅଦୌତି ସବୁଦିନେ। ଆରମ୍ଭ ହେଲା ତାର ଆବିଷ୍କାର ଓ ତାର ମନ୍ତବ୍ୟ। କେହି ଶୁଣିବେ ନାହିଁ, କେହି ଜାଣିବେ ନାହିଁ। ନୀତି ନୀତି ତାର ଥରିଲା ଓଠର ନୀରବ ଅଭିଶାପ ଶୁଣୁଥିବ ତାର ପ୍ରାଣ। ମାନମୟୀର କୋଠରୀ, ନାକ ଫଣକେଇ ବାସ୍ନା ଅଣ୍ଟିଲା। ମୁଣ୍ଡ ପାଖେ ଶୁଖିଲା ଫୁଲତୋଡ଼ା ଖଟରେ ଗଡ଼ୁଛି। ଛିଣ୍ଡା କାଗଜ ପଡ଼ିଛି। ପ୍ରସାଧନ ଦ୍ରବ୍ୟ, ସଙ୍ଗୀତର ଉପକରଣ। ଆଖି ବୁଜି ବିଲେଇ ଦୁଧ ପିଉଛି, କିଛି ଜାଣେ ନାହିଁ। ହଉ ହଉ, ଅଣ୍ଟିର ନିଆଁ ଦିନେ ଦେହକୁ ଚହଟିବ। ଜଣାଯିବ ଯେ ଜଣାଯିବ ନାହିଁ କାହିଁକି? ଭୁଟୁରୁ ଭୁଟୁରୁ ହୋଇ ଯଶୋଦା ନିଜକୁ ଆଶ୍ୱାସ ଦେଲା। ଏ ଘରର ଦାସନା ତାକୁ କଥା କହେ। ଆଖି ଆଗରେ ମଉଳା ଫୁଲ ପାଖୁଡ଼ା ଗୁଡ଼ାକ ପୁଣି କଅଁଳି ଉଠେ। ଭାସି ଭାସି ଯାଏ ମାନମୟୀର ନିରୋଳା ଆଢ଼ୁଆଳରେ ହଜି ହୋଇଥିବା ଇତିହାସ। କେବେ ସେ 34 ହୋଇ ବିଛଣାରେ ଶୋଇ ରହି ରହି ବହି ଭିତରୁ ଚିଠି ପଢ଼ୁଥିଲା, ଗୋଡ଼ ହଲାଉଥିଲା। କେବେ ସେ ଏକା ନିଶ୍ୱାସରେ କ'ଣ ଲେଖି ଲାଗିଥିଲା। ଗାଲ ଝୁଲି ପଡ଼ି ମୁହଁ ଦିଶୁଥିଲା ଆଉ ପ୍ରକାର। କେବେ ତାର ଦୀର୍ଘଶ୍ୱାସ, ମରା ମରା ଉଦାସ ମୁହଁ। କଥା କିଏ ଚିଡ଼ି ଚିଡ଼ି, ପୁଣି କେବେ ଛନ୍ ଛନ୍ ଆଖି, ତର ତର ଚାଲି, ଥରିଲା ଓଠରେ ଦରକୁଆ କଥା। ଆଖିର ତାରା ଝଟିକି ଉଠିଥିଲା କାହା ପାଇଁ? ଯଶୋଦା ଖିଅ ଝଡ଼ାଏ, ଅର୍ଥ କାଢ଼େ, ଦେଖେ କିମ୍ଭୂତ। ପେଟ ପୂରାଇ ଦେଖେ। ଆପଣା ବୁଦ୍ଧିକୁ ପ୍ରଶଂସି ହସରେ ଜଳି ମୁହଁ ଦିଶେ ଭୟଙ୍କର। ଆପଣା ସଙ୍ଗେ ମୂଲ ତଉଲ କରେ। ମାନମୟୀ ଘରୁ ତଥ୍ୟ ଗୋଟେଇ ସାରି ଅଘୋର ବାବୁଙ୍କ କୋଠରୀରେ ପଶିଲା। ଏଠି ବି ସେ ଘର ଧୂଳିରୁ ପ୍ରମାଣ ଅଣ୍ଡାଳି ବସିବ। ସ୍ମରଣ ସଙ୍ଗେ ସଙ୍ଗେ ଅନୁସନ୍ଧାନ ଚାଲିଥାଏ। ଯଶୋଦା ଘର ସଫା କରୁଥାଏ। କ'ଣ ଦେଖନ୍ତି, କ'ଣ ଭାବନ୍ତି, କୁଆଡ଼େ ସେ ଯାଆନ୍ତି? ଭାବେ ସେ କେବଳ ଛଦ୍ମବେଶୀ ଟୋକା, ବୟସର ଅବିନାଶ। ବାହାରେ ଚିକ୍କଣ, ଆଉ ଭିତରେ? ସମ୍ଭ୍ରାନ୍ତପଣକୁ ତାର ବିଶ୍ୱାସ ନାହିଁ। ଅବିନାଶ ବାବୁଙ୍କ ପୁଅ କେବେ ଭିନ୍ନ ପ୍ରକାର ହୋଇନଥିବ ପରା? ଏକା ମଞ୍ଜିର ଫଳ। ଓଲି, କବାଡ଼ି, ଚାକରାଣୀ। ଯଶୋଦା ତାର କାବା କାବା ଧାରଣାରେ ବୁଡ଼ିଥିଲା। ତଳୁ ଡାକ ପଡ଼ିଲା, ଯଶୋଦା ଯଶୋଦା। ଓହ୍ଲେଇ ଯାଉ ଯାଉ ଭ୍ରୁକୁଟି ଦେଖାଇ ମା କହିଲେ, ତୋ ଦେହ ପାରି ହେଲା ନାହିଁ। ହଜାରରେ ଡାକ। ମା ଲୋ, କ'ଣ ତୁ କରୁଥାଉ କହିଲୁ? ଏମିତି ଲୋକେ ତାକୁ ବିରକ୍ତ କରନ୍ତି। ତାର ସ୍ଥିର ବିଶ୍ୱାସ, ଲୋକେ ତା ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କରୁଛନ୍ତି। ସେ ଭୁଟୁରୁ ଭୁଟୁରୁ ହୁଏ। ନିଜକୁ ଆଶ୍ୱାସ ଦିଏ, ତାର ବି ହସିବା ଦିନ ଆସିବ କେବେ, ଯେତେବେଳେ ସେ କହିପାରିବ, ତୁମେ ଗୋଟା ସୁଦ୍ଧା ଫାଙ୍କି, ତୁମେ ମିଛ। ତୁମ ଧନ ଦୌଲତ ଛୟ ଛଟକ ଫମ୍ପା। ଯଶୋଦାର ଅଭିଶାପ ଫଳିଛି। କିଲୋ ଯଶୋଦା, ଶୋଇପଡ଼ିଲୁ କିଲୋ? କେତେ ଡାକରେ ଅଇଲୁ ବା? କାନ କ'ଣ ପଥର? ମା ଲୋ, ଆଜି ରଖେଇ ଥୋଇ ଦେବେ ନାହିଁ ଆଉ। ଯଶୋଦା ଭୁଟୁରୁ ଭୁଟୁରୁ ହୋଇ ଚାଲିଗଲା। ମେହେନ୍ତ୍ରାଣୀ ଠିଆ ହୋଇଛି, ପାଟି କରୁଛି, ପାଣି ମନ୍ଦେ ଆଣିଦିଅ, କାମ ସାରେ। କିଲୋ, ତୁ କାହା ଗୁରୁ ଗୋସେଇଁକି ଘୋଡ଼ାରେ ଚଢ଼ି ଆଇଛୁ ଆ? ହେ ମାଉସୀ, ଦିଅ ପାଣି ଝଅଟ, କାହିଁକି ଖଜୁଆ କରୁଛ? ରଙ୍ଗ କହିଲା, ହଇଲୋ ଛତରକାଇ, ମାଉସୀ କ'ଣ ଲୋ?
ସାଆନ୍ତାଣୀ ହଇଲୋ କ'ଣ ମୋ ତୁଣ୍ଡରେ ତୁ ଆସିଛୁ? ଅଗରବାବୁ ହସୁଛନ୍ତି, ଆଉ ଜଣେ ହସୁଛି ସେ ନୂଆ ମେହେନ୍ତ୍ରାଣୀ। କିଲୋ ତୁ ଚିହ୍ନି ହେଉନାହିଁ କିଲୋ? ଯା ଯଶୋଦା ଝଗଡ଼ା ଲଗା ନାହିଁ। ଅଗରବାବୁ ଝିଙ୍ଗାସିଲେ। ବାବୁ ହସୁଛନ୍ତି। ଦୁଆର ମୁହଁରେ ହସିଲା ଛବି ଦୋହଲିଲା ପରି ହସୁଛି ପୁନି। ଯଶୋଦା ପାଣି ଅଜାଡ଼ି ଦେଇ ଗରଗର ହୋଇ ଚାଲିଗଲା। ଅଗରବାବୁ କହିଲେ, ତୁ ନୂଆ ଲୋକ, ଡରିବୁ ନାହିଁ। ତା କଥା ସେମିତି। ଧଳା ଦାନ୍ତ ଉପରେ ବ୍ରୋସ୍ ଧାଇଁଛି। ଧଳା ଫେଣ, ବିଚିତ୍ର ଭଙ୍ଗୀ। ସଜଜୁଆ ଦୁଧ ପରି ଦୃଷ୍ଟିରେ ଗୋଳି ନାହିଁ। କ'ଣ କେମିତି ଜଳିଲା ପରି ଗୋଳିଲା ପରି ରଙ୍ଗ। ସେ ଚାହାଣୀ ଆଗରେ ପୁନି ଟାଣି ହୋଇ ଚାଲିଲା। ହସି ପାରିଲା ନାହିଁ ଏଇ ଅଘୋର ବାବୁ। ଜବାବ ଦେଲା ରଙ୍ଗ। କହିଲା, ବାବୁ ଆମେ ଡରୁ ନାହିଁ। ଦେଖିଲା ଅଘୋରବାବୁ ପୁନି ଆଡ଼କୁ ମୁହଁ କରି ଠିଆ ହୋଇଛନ୍ତି। କ'ଣ ଭାବୁଛନ୍ତି? ପୁଣି ଆଡ଼କୁ ଘୁଞ୍ଚି ଯାଇ ରଙ୍ଗ ତାକୁ ଛଳେଇ ଛଳେଇ କହିଲା, ତୋଟାକୁ ଯିବୁ? ଆମ୍ବ ଖାଇବୁ? ପଛ ଆଡ଼ୁ ମା ଆସିଛନ୍ତି। କହିଲେ, ମଲା ଆଜି ମେହେନ୍ତ୍ରାଣୀ କୁଆଡ଼େ ଗଲା? ଏଥିରୁ ଦିଟା କିଏ ଆସିଛନ୍ତି ବା? କାମ ନାହିଁ ଦାମ ନାହିଁ, ଠିଆ ହେଇ ଖାଲି ହେଁ ହେଁ ଫେଁ ଫେଁ ହସ। ତା ଧିଅ ଭଲ ନାହିଁ ମା, ରଙ୍ଗ କହିଲା। ଏଇଟା ତା ଝିଅ ପୁନି। କ'ଣ କରିବ? ଧିଅ ମୁଣ୍ଡକୁ କାହାର ହାତ ଅଛି? ଝିଅକୁ ସାଇତି କରି ରଖିଥିଲା, କାମକୁ ପଠାଉ ନଥିଲା। ବେମାର ପଇଲା, ଝିଅ ଆଇଲା କାମ କରି। ମଲା ମ ଫୁଲେଇ, ମାନମୟୀ କହିଲା। ସାଇତି କରି ରଖିଥିଲା, ଓଳିଆରେ ମାଡ଼ି ରଖିଥିଲା। ଆହା, ସବୁ ମା ମନ ସମାନ। ପେଟ ନ ପଡ଼ିଲେ କେହି ଇଚ୍ଛା କରି ଛୋଟ କାମ କରି ଓହ୍ଲାଏ ନାହିଁ। ସମ୍ପୂର୍ଣ୍ଣ ଅର୍ଥନୈତିକ ସମସ୍ୟା ବୁଝିଲୁ ମାନି? ଅଘୋର ବାବୁ କହିଲେ। ଓ ଭାଇଙ୍କର ଭାରି ସମତା ଜ୍ଞାନ ଉଠିଛି ଆଜି। ଅର୍ଥନୈତିକ ସମସ୍ୟା ଦେଖୁଛୁ ବୋଉ, ତମେ ପିଲାମାନେ କ'ଣ ଏଇଠି ପାଠଶାଠ ଆଲୋଚନା କରିବାକୁ ଥିଲ? କାହିଁକି ଅଟକି ରଖିଛ? କାମ କରି ଘରକୁ ଯାଆନ୍ତୁ। ବୋଉ ଦେଖିଲୁ ଟିକେ, କ'ଣ ତା ନାଁ? ହଁ ପୁନି। ପୁନି ଠିକ୍ ମାନି ପରି ଦିଶୁଛି କି ନାହିଁ କହିଲୁ? ଟିକିଏ ନା ଜନ୍ମ କରିଛୁ ବୋଲି ପକ୍ଷପାତ କରନା। ତୁ ନିଜେ କରି କହି ଦେଖିଲୁ। ଏକାପରି ମୁହଁ, ଏକା ବୟସ, ନା ବି ମାନିକୁ ପୁନି। ସତ ନୁହେଁ? ସମତା ଜ୍ଞାନଟା ବହୁତ ତଳକୁ ଓହ୍ଲେଇ ଦେଲା ଭାଇ। ଏଥର ସତରେ ତୁମେ ମହାପୁରୁଷ। ଚିଡ଼ିଲେ କ'ଣ ହେବ? ଦର୍ପଣରେ ନିଜକୁ ଦେଖି ତାକୁ ଦେଖ। ଆଖିକୁ କିଏ ଅବିଶ୍ୱାସ କରିବ? ଯାହା ସାମାନ୍ୟ ପ୍ରଭେଦ କେବଳ ଆବରଣ ଯୋଗୁଁ, ପରିସ୍ଥିତି ଯୋଗୁଁ। କ'ଣ କର କାମ କରଖରେ ତରାରେ ପୁଲି ପାଇଖାନା ସଫା କରିବା ଅନ୍ୟ ଜଣଙ୍କର କାମ। ତୁମ ହାତ ତଳେ ଥିଲେ ଅନ୍ୟ ଜଣକୁ ବି ସେୟା କରିବାକୁ ପଠାନ୍ତ ବୋଧ ହୁଏ। ମାନମୟୀ ରାଗିଗଲାଣି। ତେଣେ ମେହେନ୍ତ୍ରାଣୀ ଟୋକିଏ ଦିଟା ପୂର୍ଣ୍ଣ ସହାନୁଭୂତି ଦେଇ ଆଲୋଚନା ଶୁଣୁଛନ୍ତି। ଦେଖୁନୁ ବୋଉ ମୋ ସାଙ୍ଗେ କେମିତି ଲଗାଉଛନ୍ତି? ଥାଉ ଅଘୋର, ତୁ ବା ଚିଡ଼ୁଛୁ କାହିଁକି ଲୋ ଝିଅ? ତମେ ଠିଆ ହେଲ କ'ଣ ମ? କାମ ସାର। ଯଶୋଦା। ମେହେନ୍ତ୍ରାଣୀ କାମ ସାରି ଚାଲିଗଲେ। ବୋଉ କହିଲେ, ଅଘୋର ଆଜି ଦିନସାକ ଅଳସେଇଲେ ଚଳିବ ନାହିଁ। ବାପା ଆରି ଭିତରେ ଆସିବେ। ହାଡ଼ିସାଇ ନେବା କଥାଟା ଆଜି ଯାଇ ପକ୍କା କରିଦେଇ ଚାଲିଆ। ସବୁ ତ ଠିକ୍ ହୋଇଛି ବୋଉ। ବାପା ଖାଲି ଚାନ୍ଦାଟା ପଠେଇବାକୁ ଡେରି କରୁଛନ୍ତି। ସେମାନେ କ'ଣ ଭାବିବେ? ତାପରେ ଖାଲି କାଗଜରେ କିଣିଦେଲେ ତ ଚଳିବ ନାହିଁ। ଉଠେଇବାକୁ ଯେଉଁ ଗୋଳମାଳ ଲାଗିବ, ମୁଁ ସେଥିରେ କରିପାରିବି ନାହିଁ କିଛି, କହିଦେଉଛି। ବୋଉ ହସିଲେ। ସେ କଥା ଠାକୁରଙ୍କୁ ଜଣାଇଛି। ଆହୁରି ଥରେ ମନ୍ଦିରକୁ ଯାଇ ପାଣି ନାଗି କରି ଆସିଲେ ସବୁ ସୁବିଧା ହେଇଯିବ। ତୋ କାମ ତୁ କର। ଭାରି ଗୋଳମାଳ ଉଠିଲାଣି ବୋଉ, ଖାଲି ହସି ଉଡ଼ାଇ ଦେଲେ ହେବ ନାହିଁ। ସତରେ ପାଗଳଟା, ତୁ କାହିଁକି ଭାବୁଛୁ ତୋ କାମ ତୁ କରୁନୁ? କାମ କରିବେ। ମାନମୟୀ ଛଳେଇ ଛଳେଇ କହିଲା। ସମତା ଜ୍ଞାନରେ କବିତା ଲେଖି ହୁଏ, କାମ କରେଇ ହୁଏ ନାହିଁ। ଏଇଠାରେ ଶେଷ ହେଲା ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ହରିଜନ। ଆଗାମୀ ଅଧ୍ୟାୟରେ ଆମେ ଏହି ଉପନ୍ୟାସର ଅବଶିଷ୍ଟ ଭାଗଗୁଡ଼ିକୁ ଶୁଣିବା। ରହିଲି, ନମସ୍କାର।